ଆଉ ଗୋଟିଏ ଶିଶୁ କବିତା ଆମେ ଆଜି ଶୁଣିବା। ପିଲାମାନଙ୍କୁ ଆନନ୍ଦ ଦେଉଥିବ ନିଶ୍ଚୟ। ଏଇଠି କବିତାଟିର ନାଁ ହେଉଛି ସିଂହ କାହିଁକି ରାଜା। ସତରେ ସିଂହ କାହିଁକି ରାଜା ହବ? ଏ କବିତାଟିକୁ ଆମେ ଶୁଣିବା। ମୁଁ ନିଜେ କବି ସୁନୀଲ ମହାନ୍ତି ଆପଣମାନଙ୍କୁ ଶୁଣାଉଛି। ବଣରାଇଜ ପଶୁଏ ଯାକ କରିଲେ ଗୋଟେ ସଭା, ବାଘ ହାତୀ ସାପ ଥାଉ ଥାଉ ସିଂହ କାହିଁକି ରାଜାରେ, ସିଂହ କାହିଁକି ରାଜା। ବଣରାଇଜ ପଶୁଏ ଯାକ କରିଲେ ଗୋଟେ ସଭା, ବାଘ ହାତୀ ସାପ ଥାଉ ଥାଉ ସିଂହ କାହିଁକି ରାଜାରେ, ସିଂହ କାହିଁକି ରାଜା। ବାଘଟା ସିନା ବଳୁଆ ଯିବ ସାହସ ଟିକେ ଉଣା, ବାଘଟା ସିନା ବଳୁଆ ଯିବ ସାହସ ଟିକେ ଉଣା। ହାତୀର ବୁଦ୍ଧି ବହୁତ କମ୍, ହାତୀର ବୁଦ୍ଧି ବହୁତ କମ୍, ସାପଟା ଭୀରୁ ଗଣାରେ, ସାପଟା ଭୀରୁ ଗଣା। ସିଂହ ସାହସୀ ବଳୁଆ ବେଶୀ, ନାହିଁ ତା ପଛ ଘୁଞ୍ଚା। ସିଂହ ସାହସୀ ବଳୁଆ ବେଶୀ, ନାହିଁ ତା ପଛ ଘୁଞ୍ଚା। ବୁଦ୍ଧି ତାହାର ବହୁତ କିଛି, ନୁହାଁଏ ନାହିଁ ମଥା। ଆରେ ବୁଦ୍ଧି ତାହାର ବହୁତ କିଛି, ନୁହାଁଏ ନାହିଁ ମଥା। ବଡ଼ ଚତୁର ବିଲୁଆ ନନା କହିଲା କାନେ କାନେ, ଶତ୍ରୁତା ଛାଡ଼ି ଏକତା ରଖ ହାରିବା ନାହିଁ ଦିନେ। ବଡ଼ ଚତୁର ବିଲୁଆ ନନା କହିଲା କାନେ କାନେ, ବଡ଼ ଚତୁର ବିଲୁଆ ନନା କହିଲା କାନେ କାନେ, ଶତ୍ରୁତା ଛାଡ଼ି ଏକତା ରଖ ହାରିବା ନାହିଁ ଆମେ ରେ, ହାରିବା ନାହିଁ ଆମେ। ପରର ବହି ଖୋଳିବା ନାହିଁ, ପରର ବହି ଖୋଳିବା ନାହିଁ, ସଭିଏଁ ଏକା ହେବା, ସଭିଏଁ ହେବା ଏକ। ବଣର ରାଜା ସିଂହ ହୁଅନ୍ତୁ ଭୁଲିବା ହିଂସା ଦ୍ୱେଷ, ବଣର ରାଜା ସିଂହ ହୁଅନ୍ତୁ ଭୁଲିବା ହିଂସା ଦ୍ୱେଷ। ପରର ବହି ଖୋଳିବା ନାହିଁ, ସଭିଏଁ ହେବା ଏକ। ବଣର ରାଜା ସିଂହ ହୁଅନ୍ତୁ ଭୁଲିବା ହିଂସା ଦ୍ୱେଷରେ, ଭୁଲିବା ହିଂସା ଦ୍ୱେଷରେ, ଭୁଲିବା ହିଂସା ଦ୍ୱେଷରେ, ଭୁଲିବା ହିଂସା ଦ୍ୱେଷରେ, ଭୁଲିବା ହିଂସା ଦ୍ୱେଷ।